ଦେଖି ନଥିଲି, କାଲି ଦେଖିଲି, ହଠାତ୍ ଦେଖିଲି ଗୋଟେ ଅର୍ଗସ ଚ୍ୟାନେଲରେ ଯେଉଁ ନିର୍ଦ୍ଦିଷ୍ଟ କଥା କହୁଛନ୍ତି, ଅର୍ଗସ ଚ୍ୟାନେଲରେ ମୁଁ ଦେଖୁଥିଲି। ସେଥିରେ ମୁଁ ଭାଇଙ୍କୁ ଲେଖା ହେଇଛି ଯେ ଅବଢ଼ାଇଙ୍କୁ ମୁଁ ମୋତେ ହତ୍ୟା ଧମକ କରିଛନ୍ତି, ବିଭିନ୍ନ ଇଏ କିନି ମୁଁ ଲେଖିଥିଲି, ଫେସବୁକ୍ ଲେଖିଥିଲି, ଯେଉଁଥିରେ କି ଆକ୍ଚୁଲି ମୁଁ ଡିପ୍ରେସନରେ ଥିଲି ସେଦିନ, ବହୁତ ଡିପ୍ରେସନରେ ଥିଲି। ସେଠିକି ତାଙ୍କ ଗୋଟେ ଭାଇଙ୍କର ଗୋଟେ ନିର୍ଦ୍ଦିଷ୍ଟ ବା ଭାଇ ନିଜେ ମୋତେ ଗୋଟେ କଲ୍ ତାଙ୍କ ତରଫରୁ ଗୋଟେ କଲ୍ ଆସିଥିଲା, ଯେଉଁଥିରେ କି ମୁଁ ଗୋଟେ ଟିକିଏ ଟେନସନ୍ ହେଇକି କହିଦେଇଥିଲି, ବହୁତ କଥା ହେଇକି ଫେସବୁକ୍ରେ ବି ଲେଖିଦେଇଥିଲି, ବହୁତ ଜିନିଷ ଲେଖିଦେଇଥିଲି। ତାପରେ ପରେ ଅନୁତାପ କଲି ଯେ ମୁଁ ମୋ ତରଫରୁ ମୁଁ କିଛି ଭୁଲ କରିଥିବି ଭାବିଲି, କି ଯେଉଁ ଆମ ଅନ୍ୟ କେହି ଦଳର ବି ପୋଷ୍ଟ ମାନେ କହୁଛନ୍ତି କେହି ବି, ସେଥିରେ ମୋର କୌଣସି ଇଏ ନୁହଁ। ମୁଁ ନିଜେ ହିଁ ଭୁଲ ଇଏ ଅନୁତାପ କରୁଛି ଯେ ମୁଁ ମୋ ତରଫରୁ ଭୁଲ ରହିଛି ନିହାତି ଭାବରେ। ଆଉ ଯେଉଁ ଭାଇଙ୍କ ମୋତେ ଯେଉଁ ଭାଇଙ୍କ ସହିତ ଯେଉଁ ଅଡ଼ିଓ କଥା ଶୁଣୁଛନ୍ତି ଯେଉଁଟା ଆପଣ ମିଡ଼ିଆରେ, ଆଉ ଭାଇଙ୍କ ସହିତ ମୋର ସମ୍ପର୍କ ଆଜି ନୁହଁ, ତାଙ୍କର ରାଜନୀତି କ୍ୟାରିୟର ଆରମ୍ଭ ହେଠୁ ତାଙ୍କ ସହିତ ମୁଁ ଅଛି, ଆଉ ତାଙ୍କୁ ମୋର ମୁଁ ଯେମିତି ମୋ ବାପା ମାଆଙ୍କୁ ଭଲ ପାଏ ତାଙ୍କୁ ବି ସେମିତି ଭଲ ପାଏ। କୌଣସି କାରଣ ଟିକେ ନିର୍ଦ୍ଦିଷ୍ଟ କାରଣରୁ ମୁଁ ମୋର ଟିକେ ଟେନସନ୍ରେ ଥିଲି, ଯେଉଁଥିରେ କି କହିଦେଇଛି, ଆଉ ତାଙ୍କ ସହିତ କୌଣସି ସମ୍ପର୍କ କିଛି ଖରାପ ହେଇନି, ଯେମିତି ଆଗରୁ ଥିଲା ଏବେ ବି ସେମିତି ଠିକ୍ଠାକ୍ ଚାଲିଛି, ଚାଲିବ। ଫେସବୁକ୍ରେ ଯାହା ପୋଷ୍ଟ କରିଥିଲେ ତାକୁ ମିଛ ବୋଲି ଆପଣ ସ୍ୱୀକାର କରୁଛନ୍ତି? ହଁ, ମିଛ ଅନ୍ୟମାନେ ଯାହା କରୁଛନ୍ତି ସେଇଟା କ'ଣ ପ୍ରଚାର ଅପପ୍ରଚାର କରେ ସେଇଟା ନୁହଁ। ଯଦି ବି ପୋଷ୍ଟ ହେଇଛି ଭୁଲ ବଶତଃ ପୋଷ୍ଟ ହେଇଛି, ଆଉ ପରବର୍ତ୍ତୀ ସମୟରେ ମୁଁ ନିଜେ ତ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆ, ପରବର୍ତ୍ତୀ ସମୟରେ ମୁଁ ତାକୁ ଚେଞ୍ଜ କରିଦେଇଥିଲି, ଆଉ ସେଇ ଷ୍ଟେଟମେଣ୍ଟ ଏବେ ବି ଦେଉଛି, ସେମିତି କିଛି ନୁହଁ, ଏବେ ଠିକ୍ଠାକ୍ ଅଛି, ଆଉ ଚାଲିବ। ଭାଇଙ୍କ ସହିତ କିଛି ଖରାପ ରିଲେସନ୍ ମାନେ ଆମର ଇଏ ନୁହଁ, ସମ୍ପର୍କ କିଛି ଖରାପ ହେବ ନାହିଁ।